ରୋଷେଇ ୱିଥ୍ ଲକ୍ଷ୍ମୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିର କେକ୍ ରେସିପି ନେଇକି ଆସିଛି, ଯାହାକୁ ଆପଣ ବହୁତ ସହଜ ଉପାୟରେ ଘରେ ବନେଇ ପାରିବେ। ଚାଲନ୍ତୁ ଏବେ ଡେରି ନକରି ଏହି ସ୍ପଞ୍ଜି ଏବଂ ଡେଲିସିୟସ୍ କେକ୍କୁ ବନେଇ ନେବା। କେକ୍ ବନେଇବା ପାଇଁ ଏଇଠି ମୁଁ ଗୋଟେ ମିକ୍ସଚର୍ ଜାର୍ରେ ନେଇଛି ଗୋଟେ କପ୍ ସୁଜି। ଗ୍ରାମରେ ଦେଖିଲେ ଏହା 300 ଗ୍ରାମ ହେବ। ସମସ୍ତଙ୍କ ପାଖରେ ତ ମେଜରମେଣ୍ଟ କପ୍ ନଥାଏ, ତ ଆପଣ ଏଇଠି ଚାହା ପିଆ କପ୍ରେ କିମ୍ବା କୌଣସି ଗିନାରେ ମଧ୍ୟ ସବୁ ଜିନିଷ ମେଜରମେଣ୍ଟ କରିପାରନ୍ତି। ଏବେ ଏଇଥିରେ ଦେଇଦେବା 1/3 କପ୍ ଚିନି। 1/3 କପ୍ ମାନେ ଆମେ ଯେଉଁ କପ୍ରେ ସୁଜିକି ମେଜରମେଣ୍ଟ କରିଥିଲେ ସେଇ କପ୍ରେ ଅଧ କପ୍ ଠାରୁ ଅଧିକ ଏବଂ ଗୋଟେ କପ୍ ଠାରୁ ଜଷ୍ଟ ଟିକେ କମ୍ ଚିନି ଦେଇଦେବା। ଏବେ ଏଇଥିରେ ଦେଇଦେବା କିଛି ଲୁଣ। ଲୁଣ ଏଠି 2-3 ପିଞ୍ଚ ହିଁ ଲୁଣ ଦେବେ, ବେଶୀ ଲୁଣ ଦେବେନି। ତ ଏବେ ଏହାକୁ କଭର୍ କରିକି ଗ୍ରାଇଣ୍ଡ କରି ନେବା, ଏହାର ଗୋଟେ ବହୁତ ଭଲ ଭାବରେ ପାଉଡ଼ର ବନେଇ ନେବା। ଦେଖନ୍ତୁ ଏଇଠି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି, ଏମିତି ହିଁ ପାଉଡ଼ର ବନେଇ ନେବେ। ଜମା ବି ଏଠି ସୁଜି ଚିନିକି ଗୋଟା ଗୋଟା ରଖିବେ ନାହିଁ, ଯଦି ଗୋଟା ଗୋଟା ରହିଯାଉଛି ଆପଣ କୌଣସି ଷ୍ଟେନର୍ ସାହାଯ୍ୟରେ ଏହାକୁ ଟିକିଏ ଚଲେଇ ନେବେ। ଏଇଟା ହିଁ ଆମ କେକ୍ର ମେନ୍ ପାର୍ଟ। ଯଦି ଏଠି ସୁଜି ଚିନି ଗୋଟା ଗୋଟା ରହିଯିବ ଆମ କେକ୍ ଏଠି ବିଲକୁଲ ବି ଫୁଲି ପାରିବ ନାହିଁ। ଏବେ ଏଥିରେ ଦେଇଦେବା କିଛି ତେଲ। ତେଲ ଏଠି ମୁଁ ନେଇଛି 1/4 ଭାଗରୁ 1/2 ଭାଗ, ମାନେ 60 ml ନେଇଛି ଏଠି ମୁଁ ତେଲ। ଏବେ ଏଥିରେ ଦେଇଦେବା 1 କପ୍ କ୍ଷୀର। ଯେଉଁ କପ୍ରେ ଆମେ ସୁଜି ଏବଂ ଚିନିକୁ ମେଜରମେଣ୍ଟ କରିଥିଲେ ସେଇ କପ୍ରେ ମୁଁ ନେଇଛି 1 କପ୍ କ୍ଷୀର। ପ୍ରଥମେ କ୍ଷୀରକୁ ଗରମ କରି ନେବେ, ତାପରେ ଏହାକୁ ରୁମ୍ ଟେମ୍ପରେଚର୍ରେ ଥଣ୍ଡା କରିକି ହିଁ କେକ୍ ପାଇଁ ୟୁଜ୍ କରିବେ। ଏହି କେକ୍ରେ ଆମେ ଯେକୌଣସି ବି ଜିନିଷ ୟୁଜ୍ କରିବା, ସବୁକିଛି ଜିନିଷ ରୁମ୍ ଟେମ୍ପରେଚର୍ରେ ଥିବା ହିଁ ଦରକାର, ନହେଲେ ଆମ କେକ୍ ବିଲକୁଲ ବି ଭଲ ବନିପାରିବ ନାହିଁ। ଏଇଠି ମୋତେ 1 କପ୍ କ୍ଷୀର ହିଁ ଲାଗିଲା, ହୁଏତ ଆପଣଙ୍କୁ 1 କପ୍ରୁ ଅଧିକ କ୍ଷୀର ଆବଶ୍ୟକ ପଡ଼ିପାରେ, ନହେଲେ 1 କପ୍ରୁ କମ୍ ବି ଲାଗିପାରେ। ତ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାକୁ ବହୁତ ଭଲ ଭାବରେ ମିକ୍ସ କରି ଯିବେ। ଯଦି ଆପଣଙ୍କ ପାଖରେ ୱିସ୍କର୍ ଅଛି ତ ୱିସ୍କର୍ ସାହାଯ୍ୟରେ ଏହାକୁ ବହୁତ ଭଲ ଭାବରେ ମିଶାଇ ନେବେ, ନହେଲେ ତ କୌଣସି ବି ଚାମଚ ସାହାଯ୍ୟରେ ଏହାକୁ ବହୁତ ଭଲ ଭାବରେ ଗୋଳେଇ ନିଅନ୍ତୁ। ଆଉ ଗୋଟେ ସହଜ ଉପାୟ ମୁଁ ଆପଣଙ୍କୁ ବତାଉଛି, ଆପଣ ଏହାକୁ ଗ୍ରାଇଣ୍ଡର୍ ଜାର୍ରେ 1-2 ମିନିଟ୍ ପାଇଁ ବହୁତ ଭଲ ଭାବରେ ଗ୍ରାଇଣ୍ଡ କରି ନିଅନ୍ତୁ, ଏହା ବହୁତ ଭଲ ଭାବରେ ମିଶିଯିବ। ଏହାକୁ ମୁଁ ଏବେ ବହୁତ ଭଲ ଭାବରେ ମିଶାଇ ସାରିଲାଣି। ତ ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ଏହାକୁ କଭର୍ କରି ନେବା ଏବଂ 1 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ତ ଅତି କମ୍ରେ ଆପଣ ଆକୁ 1/2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇଦେବେ। ଚାଲନ୍ତୁ ଏବେ ଆମେ କେକ୍ ପାଇଁ ଅଲଗା ସବୁ ପ୍ରିପାରେସନ୍ କରିନେବା। ଏଇଠି ମୁଁ କିଛି ତ୍ରୁଟି ଫ୍ରୁଟି ଏବଂ କିଛି ଖିସମିସ୍ ନେଇଛି, ସେଇଥିରେ ବି 1 ଚାମଚ ଦେଇଦେବା ଆମେ ମଇଦା। ଯଦି ଆପଣଙ୍କ ପାଖରେ ମଇଦା ନାହିଁ ତ ଆପଣ 1 ଚାମଚ ଅଟା ଦେଇକି ଏହାକୁ ବହୁତ ଭଲ ଭାବରେ ଗୋଳେଇ ନେବେ। ଅଟା ମଇଦା ଦେବା ଦ୍ୱାରା କେକ୍ର ତଳେ ଏହି ତ୍ରୁଟି ଫ୍ରୁଟି ବିଲକୁଲ ବି ବସିବ ନାହିଁ, କେକ୍ର ମଝିରେ ମଝିରେ ଆସିବ, ତ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବେ ଚାଲନ୍ତୁ କେକ୍ ପାଇଁ କେକ୍ ଟ୍ୟାନ୍କୁ ରେଡ଼ି କରିନେବା। ଏଇଠି ମୁଁ ଗୋଟେ ନେଇଛି କେକ୍ ଟ୍ୟାନ୍। ଆପଣଙ୍କ ପାଖରେ ଯଦି କେକ୍ ଟ୍ୟାନ୍ ନଥିବ ତ ଆପଣ ଏଠି କୌଣସି ବି ଗୋଟେ ବଡ଼ ସାଇଜ୍ର ଟିଫିନ୍ କିମ୍ବା ଗୋଟେ କଂସା ନେଇପାରନ୍ତି। କେକ୍ ଟ୍ୟାନ୍ର ଚାରିପଟେ ଆମେ ତେଲକୁ ଟିକେ ବହୁତ ଭଲ ଭାବରେ ଗ୍ରେସ୍ କରିନେବା, ଯାହାଫଳରେ କି ଆମ କେକ୍ଟି ବହୁତ ସହଜରେ ଛାଡ଼ିଯିବ ଏବଂ ଏ କେକ୍ ଟ୍ୟାନ୍ର ଚାରିପଟେ ଲାଗିବ ନାହିଁ। ତେଲକୁ ଦେଇସାରିଲା ପରେ ଏଇଥିରେ ମୁଁ ଦେଇଦେଇଛି 1 ବଟର୍ ପେପର୍। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନଥିବ ତ ଗୋଟେ ପ୍ଲେନ୍ ପେପର୍କୁ ଏମିତି ସାଇଜ୍ରେ କାଟିକି ଦେଇପାରିବେ। ଏବେ ବଟର୍ ପେପର୍ ଉପରେ ମଧ୍ୟ ଟିକେ ତେଲକୁ ଗ୍ରେସ୍ କରିନେବା। ଏଇଠି ଦେଖନ୍ତୁ 1 ଘଣ୍ଟା ହେଇଗଲାଣି, ତ ଏଇଠି ଆମ ସୁଜି ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ କ୍ଷୀରକୁ ଅବଜର୍ଭ କରିନେଇଛି। ଆମେ ଏହାକୁ ଗୋଳେଇକି ରେଷ୍ଟ ଦେଲାବେଳେ ଏହା କେତେ ପତଳା ଥିଲା, ଏବେ କେତେ ଥିକ୍ ହେଇଯାଇଛି ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କୁ ବ୍ୟାଟର୍ଟି ବେଶୀ ଥିକ୍ ଲାଗେ ତ ଆପଣ ଆଉ ଅଳ୍ପ କିଛି କ୍ଷୀର ଦେଇକି ଏହାକୁ ଗୋଳେଇ ନେବେ। ଏବେ ଏଥିରେ ତ୍ରୁଟି ଫ୍ରୁଟି ଏବଂ ଖିସମିସ୍କୁ ଦେଇଦେବା। କେକ୍ରେ ଟିକେ ମାର୍କେଟ୍ ଭଳି ଫ୍ଲେଭର୍ ଦେବା ପାଇଁ ଏଇଥିରେ ମୁଁ ଦେଇଛି 1 ଚାମଚ ଗୁଜୁରାତି ଗୁଣ୍ଡ। ଆପଣ ଚାହିଁଲେ ଏଠି ଭ୍ୟାନିଲା ଏସେନ୍ସ ମଧ୍ୟ ଦେଇପାରନ୍ତି, ନହେଲେ ବିନା ଫ୍ଲେଭର୍ରେ ମଧ୍ୟ ବନେଇ ପାରନ୍ତି। ଏବେ ଏଇଥିରେ ଦେଇଦେବା 1 ଚାମଚ ବେକିଂ ପାଉଡ଼ର୍, 1/2 ଚାମଚ ଦେଇଦେବା ଖାଇବା ସୋଡ଼ା, ଯାହାକୁ କି ଆମେ ପକୁଡ଼ି ବନେଇଲା ବେଳେ ୟୁଜ୍ କରିଥାଉ। ଏବେ ଏଥିରେ ଦେଇଦେବା 2 ଚାମଚ ଭିନେଗାର, ଆପଣ ଏଠି ଭିନେଗାର ଜାଗାରେ ଲେମ୍ବୁ ରସ ମଧ୍ୟ ଦେଇପାରନ୍ତି। ଯେହେତୁ ଆମେ ଏଠି ଦହିର ୟୁଜ୍ କରିନେ, ବିନା ଦହିରେ ବନଉଛେ, ତ ଏଠି ଟିକେ ସୋଡ଼ାକୁ ଆକ୍ଟିଭେଟ୍ କରିବା ପାଇଁ ଟିକେ ଏଠି ଖଟାର ନିହାତି ଆବଶ୍ୟକ, ତ
ये आपण भिनेगर कि लेंबू ए दुईटा भितर जेकोसी जिनस भी यूज करते सब जिनस को टी बहुत भल भाव मिसई नेबा सोडार यूज कर सारापर आम बेटर को बेस समय रखा ना तुरंत ही यहाँ केक् बनने ये आप सोडा एवं बेकिंग पाउडर जगार इनो यूज करेटर को केक् टैन भितर देदेबा बैटर को दे सारापर हाथ में एमती तीन रु चार थर टे बहुत भल भाव टैप करदेबा कि ट्रुटी फ्रुटी एटी आप ट्रुटी फ्रुटी जगार कौन सी ड्राई फ्रुट्स यूज करते ये देखू गोटे कड़े कि लुण को मुझे आगुरी गरम होगा छाड़ी यही लुण को मुझे आगुरी केक् बनवाई दुई रु तीन थर यूज कर सारी से लुणर कलर टी चेज हो जा ये मुझे स्टाण गोटे रखिदे आपण पाखे जदि एमती स्टाण ना तो गोटे प्लेट को कि गोटे गिना को ओल्टे रखिदे आम केक् टैन को देदेबे केक् टैन को दे सारापर गोटे लिड सा बहुत भल भाव कभर करे जेपरी आमर पवन टी बांफटी जमी बाहर को बिलकुल बाहरी पारना मत केक् बनवाई टोटाल 45 मिनट लगला आपण 20 रु 25 मिनट पर थरे लीड काढ़ी चेक करे आपण को केक् टी है कि ना हे तो आपण को 45 मिनट रु अधिक भी लगे 45 मिनट रु कम भी लगे देखूँ ये 45 मिनट पर मुझे लीड काढ़ी चेक करम केक् बहुत भल भाव स्टीम हो ना चेक करने गोटे छुरी को एमती टी भर को फ्रेश कर देखु आम छुरी बिलकुल क्लीन भाव बाहर को बाहरी आसी छुरी में किसी भी लगे ता माने एटी हम केक हो गला तो गैस रा फ्लेम को ऑफ करने पा एबे हमर केक टी को बाहर करने पा एवं ठंडा हवा को छाड़ दे पा देखंतु एटी हमर केक बिल्कुल ठंडा हो गला तो एबे मु गोटे स्कर्चुला साहाज्य रे चारिपट एमती टिके छड़े नेउची आपण गोटे चामच साहाज्य रे किबा गोटे छुरी साहाज्य रे एमती चारिपट छड़े नेबे एबे एमती गोटे प्लेट साहाज्ये आम केक् को टिके उल्टे नेबे एवं एमती पछपटु टिके हाथ रे टैप करे जहाँफल कि आम केक् बहुत इजिली बाहर को बाहरी आसिबो देखिले ना केते इजिली आम केक् बाहर को बाहरी आसला बिल्कुल भी आम केक् तले पड़ी ना बढ़िया कलर मध्ये आसी एबे बटर पेपर टी को काढ़ी देबा एबे आमे एहाको आ गोटे प्लेट साहाज्ये उल्टे नेबा देखंतु आर पट साइड मध्ये बहुत भल भाव कुक हो जाइए बहुत बढ़िया कलर आसी एबे आउ किछि रोटी फ्रुटी देखिए ग्रानेसिंग करी नेउची देखिले ना फ्रेंड्स केते कम समय रे एवं घरे थिबा समस्त सामग्री रे हमर केक बनी कि रेडी हेगला ए केक बहुत स्पंजी एवं बहुत सॉफ्ट मध्ये बनी थाए चलंतु मुं आपनकु कट करके मध्ये देखि नेउची देखि पारुछंती ना एठी हमर केक टी केते जालीदार एवं केते स्पंजी केते सॉफ्ट बनीचि आशा करूची आज रेसीपी आपण मानक निश्चिंत पसंद आसीथिबो आउ जदि पसंद आसीथिबो तबे वीडियो टिके लाइक शेयर करिवा को बिल्कुल भी भूलिबे नाही आ जदि एपर्यंत भी मो चैनल को सब्सक्राइब करनांदी तबे मो चैनल को सब्सक्राइब करनियंतु सब्सक्राइब कला परे पाखरे गोटे छोट बेल आइकन आसीबो ताको प्रेस करी ऑल बटन को क्लिक करिनेबे जहाँ फल कि मोर प्रति वीडियो रो नोटिफिकेशन सर्वप्रथमे आपण पाखरे पहुँची पारिबो तो आज विदाय नेउची रहिली बाय पुनी देखा हबो नुआ रेसीपी सहित नुआ वीडियो रे।